ନମସ୍କାର, ମୁଁ ରାକେଶ କୁମାର ପୃଷ୍ଟି। ଆଜି ମୁଁ ମୋ ପିଲାମାନଙ୍କୁ କିଛି ଗପ ଶୁଣିବାକୁ ଯାଉଛି। ତେବେ ପିଲାମାନେ, ତମେ ଗପ ଶୁଣିବାକୁ ଇଚ୍ଛୁକ ତ? ତେବେ ଆଜିର ଯୋଉ ଗପ ରହିଛି, ତାହା ହେଉଛି "ଅତି ଲୋଭ କ୍ଷତିକାରକ"। ଆଚ୍ଛା ପିଲେମାନେ, ତମେ ସବୁ ମାଛ ତ ଖାଉଥିବ ଘରେ? ଆଜ୍ଞା। ତେବେ ତମେ କୋଉ ମାଛ ଜାଣିଥିବ, ଭାକୁର ମାଛ ଜାଣିଥିବ, ରୋହି ମାଛ ଜାଣିଥିବ, ବିଭିନ୍ନ ପ୍ରକାର ମାଛ ଜାଣିଥିବ। ତେବେ ସୁନେଲି ମାଛ ଜାଣିଛ କି? ନାଇଁ ସାର୍। ତେବେ ମୁଁ ସେଇ ସୁନେଲି ମାଛ ବିଷୟରେ କହିବାକୁ ଯାଉଛି। ସୁନେଲି ମାଛ, ଗୋଟେ ନଈରେ ସୁନେଲି ମାଛଟିଏ ଥିଲା। ସିଏ ଗୋଟେ ଯୋଉ କେଉଟ ଅଛି, ତାରି ଜାଲରେ ଦିନେ ହେଇଛି କଣ, ପଡିଯାଇଛି। ସିଏ ସେ କେଉଟଟିକୁ କାକୁତି ବିନତି କଲା, କହିଲା କି ମତେ ଛାଡିଦେ। କେଉଟ କହିଲା, ମୁଁ ତତେ କାହିଁ ଛାଡିବି? ତୁ ମତେ ନେଇକି ଗଲେ ବଜାରରେ ବିକିଲେ ମତେ ବହୁତ ପଇସା ମିଳିବ। ସେଠି ମାଛଟି କହିଲା, ତୋର ଯେତେ ପଇସା ଦରକାର, ଯାହା ଦରକାର ମତେ କହ, ମୁଁ ତୋ ଇଚ୍ଛା ପୂରଣ କରିଦେବି। ନା, ସେଇଠି କେଉଟର ସନ୍ଦେହ ହେଲା। କହିଲେ କି ତୁ ମତେ ମିଛ କହୁନୁ ତ? ମାଛଟି କହିଲା, ନା, ମୁଁ କଦାପି ମିଛ କହେନି। କେଉଟ କହିଲା, ହଉ, ମତେ ଭୋକ କରୁଛି, ମୋ ପାଇଁ ଖାଇବାକୁ ଆଣିଦେ ତ। ଏହା କହୁ କହୁ ସାଙ୍ଗେ ସାଙ୍ଗେ ତା ଆଗରେ ନାନା ପ୍ରକାର ଖାଦ୍ୟ ସବୁ, ସୁସ୍ୱାଦୁ ଭୋଜନ ଆସି କଣ ରେଡି ହେଇଗଲା ଏବଂ ସିଏ ପେଟ ପୁରେଇ ଖାଇଲା। ତାପରେ ସିଏ ତା ଘରକୁ ଗଲା, କିନ୍ତୁ କହିଲା କି ମାଛ, ମୋର ଆହୁରି ବି ଇଚ୍ଛା ଅଛି। ମାଛଟି ହସିକି କହିଲା, ତୋର ଯାହା ବି ଇଚ୍ଛା ଅଛି ମତେ ତୁ ମାଗିପାରୁ, ମୁଁ ତତେ ଦେଇପାରିବି, କିନ୍ତୁ ତୁ ଏବେ ଘରକୁ ଯା। ତାପରେ ସେ ଗଲା ତା ଘରକୁ, ତା ସ୍ତ୍ରୀ ଆଗରେ ସବୁ କଥା କହିଲା। ତା ସ୍ତ୍ରୀ କହିଲା, ଏଗୁଡା ସବୁ ମିଛ କଥା, ତମେ ମତେ ମିଛ କହୁଛ। ନା, ହଉ ତାହେଲେ ମୁଁ ଯାଉଛି ସେ ମାଛ ପାଖକୁ। ତା ସ୍ତ୍ରୀ ପଛରୁ ଡାକିଲା, କହିଲା, ଯାଉଛ ଯେ, ତମେ ଗୋଟେ କାମ କରିବ, ମୋର ଗହଣା ନାହିଁ, ମୋ ପାଇଁ ଗହଣା କହିବ ତାକୁ ଦବା ପାଇଁ, ସେଇଠୁ ମୁଁ ଜାଣିଦେବି ଯେ ଏଇଟା ସତ କି ମିଛ। ତାପରେ ସେ ଗଲା ମାଛ ପାଖକୁ। ମାଛକୁ କହିଲା କି ମାଛ, ତମେ ମୋ କଥା ଶୁଣିପାରୁଛ? ମାଛଟି ଆସିକି ଉଭା ହେଲା। ତାପରେ ମାଛଟି କହିଲା କି ହଁ, ମୁଁ ତୋ କଥା ଶୁଣିପାରୁଛି, ତୁ କହ କଣ କହିବୁ। ତାପରେ ସେ କହିଲା, ମୋ ସ୍ତ୍ରୀ କହିଛି ଏହି ଏହି କଥା ସବୁ ମତେ କହିଛି ଯେ ତମେ ମିଛ ବୋଲି, ତମେ ମୋ ସ୍ତ୍ରୀ ପାଇଁ ଗହଣା କରିଦିଅ। ତାପରେ ସିଏ କହିବା ମାତ୍ରେ ତା ସ୍ତ୍ରୀ ପାଖରେ ଗହଣା, ସୁନାର ଗହଣା ସବୁ ହେଇଗଲା, ଆସିଗଲା। ତାପରେ କଣ ହେଇଛି ନା, ସେ ଘରକୁ ଯାଇଛି, ସେଥିରେ ବି ତା ସ୍ତ୍ରୀ ଖୁସି ନଥିଲା। ପୁଣି କହିଲା, ମତେ ରାଜମହଲ ବାଗିଆ ଗୋଟେ ଘରଟିଏ ଦରକାର। ତାପରେ ସିଏ ଗଲା ତା ମାଛ ପାଖକୁ ଗଲା, ମାଛକୁ ସେମିତି ଡାକିଲା, ମାଛ ଆସିଲା। ତାପରେ ମାଛକୁ କହିଲା କି ଏମିତି ଏମିତି କଥା। ମାଛ ପୁଣି କହିଲା, ହଉ ତୁ ଯା ଘରକୁ, ଦେଖିବୁ ତୋ ସ୍ତ୍ରୀ ଏବେ ଖୁସି ଥିବ, ରାଜମହଲଟିଏ ହେଇଯାଇଥିବ ତୋ ଘର। ତାପରେ ଯାଇ ଦେଖେ ତ ବହୁତ ବଡ ରାଜମହଲଟିଏ, ପୁରା ରାଜପ୍ରସାଦ। ତ ସେ ଯାଇ ଦେଖେ ତ ତା ସେଥିରେ ତା ସ୍ତ୍ରୀ ହଉଛି ରାଣୀ। ତଥାପି ତଥାପି ତା ସ୍ତ୍ରୀ ସେଥିରେ ଖୁସି ନଥିଲା, ତିଳେ ମାତ୍ର ଖୁସି ନଥିଲା। ସେ କହିଲା କି ମୁଁ ସିନା ଏ ରାଜପ୍ରସାଦର ରାଣୀ ହେଇଗଲି, ସେତିକିରେ କଣ ସେ ମାଛର କାମ ସରିଗଲା? ମୁଁ ଏ ସଂସାରର ସର୍ବଶକ୍ତିମାନ ହବାକୁ ଚାହୁଁଛି। ଏଇଠି ପ୍ରଶ୍ନ ତୁମକୁ ପିଲାମାନେ, ଆମ ସଂସାର, ଆମ ପୃଥିବୀର ସର୍ବଶକ୍ତିମାନ କିଏ ଅଟନ୍ତି? କିଏ ଅଟନ୍ତି? ଭଗବାନ ଅଟନ୍ତି। ତେଣୁ ଯଦି ଆମେ କେହି ଭଗବାନଙ୍କୁ ଦେଖିଛେ କି? ତା ମାନେ ଯିଏ ସର୍ବଶକ୍ତିମାନ ହବ, ସିଏ ବି ଅଦୃଶ୍ୟ ହୋଇଯିବ। ସିଏ ତାପରେ ସେଇ ଏଇ ତା ସ୍ତ୍ରୀର ଏଇ କଥା ନେଇ କେଉଟ ଯାଇ ମାଛ ପାଖକୁ ଗଲା। କହିଲେ ତା ଆଗରେ କି ମୋ ସ୍ତ୍ରୀ ସର୍ବଶକ୍ତିମାନ ହବାକୁ ଚାହୁଁଛି। ତା କଥା ଶୁଣି ମାଛ କହିଲା କି ହଉ ଯା, ତୋ ସ୍ତ୍ରୀକୁ ମୁଁ ସର୍ବଶକ୍ତିମାନ କରିଦେଲି। ତାପରେ ଯାଇକି ଦେଖେ ତ ସେ ରାଜପ୍ରସାଦ ଟା ପଡିଛି, କିନ୍ତୁ ଦେଖିଲା ତା ସ୍ତ୍ରୀ ନାହିଁ। ତା ସ୍ତ୍ରୀର ନାଁ ଧରି ଡାକିଲା, କିନ୍ତୁ ତା ସ୍ତ୍ରୀ ମିଳିଲାନି। ପୁଣି ଦୌଡ଼ି ଦୌଡ଼ି ଆସି ମାଛ ପାଖକୁ ପହଞ୍ଚିଲା। ତ ମାଛ କହିଲା କି ଯେ ତାକୁ ମୁଁ ସର୍ବଶକ୍ତିମାନ କରିଦେଇଛି, ତେଣୁ ସେ ଅଦୃଶ୍ୟ। କାରଣ ଯିଏ ଭଗବାନ ହଉଛନ୍ତି ଅଦୃଶ୍ୟ, ତେଣୁ ସେ ସର୍ବଶକ୍ତିମାନ, ତାଙ୍କୁ ଆମେ ଚର୍ମ ଚକ୍ଷୁରେ ଦେଖିପାରିବା ନାହିଁ, ତେଣୁ ସିଏ ଅଦୃଶ୍ୟ ହୋଇଯାଇଛି। ତ ସେଇଠି କଣ ହେଲା ନା, ଯୋଉ ଆମର କେଉଟଟି ଅଛି, ସେ କାକୁତି ବିନତି କଲା। କହିଲେ, ନାଇଁ, ମୋର ଏଗୁଡା କିଛି ଦରକାର ନାହିଁ, ମୋର ଆଗ ଭଳି ଘର କରିଦିଅ, ଆଗ ଭଳି ମୋ ସ୍ତ୍ରୀକୁ ଫେରେଇ ଦିଅ। ମାଛଟି କହିଲା ଯେ ତୁ ତ ଘରକୁ ଯା, ଦେଖିବୁ ସବୁ କିଛି ଠିକ ଥିବ। କେଉଟଟି ଗଲା ଦୌଡ଼ି ଦୌଡ଼ି ଘରକୁ, ଦେଖିଲା ତାର ଯୋଉ ରାଜପ୍ରସାଦ ଭଳି ଘରଟି ନଥିଲା, ସେ ଘରଟି ପୁଣି ସେଇ ଭଙ୍ଗା କୁଟୀରଟି। ତା ସ୍ତ୍ରୀ ଯୋଉ ରାଣୀ ହେଇଯାଇକି ଅଦୃଶ୍ୟ ହେଇଯାଇଥିଲା, ସେ ଗୋଟେ ଚାକରାଣୀ ବାଗିଆ ଦେଖା ହଉଛି। ତାପରେ କଣ ହେଲା ନା, ସ୍ତ୍ରୀ କହିଲା, ମୋର ଏତେ ଲୋଭ କରିବା ନଥିଲା। ଯଦି ମୁଁ ଲୋଭ କରିନଥାନ୍ତି, କଣ ହେଇଥାନ୍ତି ନା, ଗୋଟେ ରାଜପ୍ରସାଦ ମୋର ଥାନ୍ତା, ମୁଁ ତା ଦେହରେ ରାଣୀ ହେଇଥାନ୍ତି, ମୋର ଚାକର ବାକର ଥାନ୍ତେ। ମୁଁ ସିନା ଲୋଭ କରିବାରୁ ମୁଁ ଆଜି ପୁଣି ଯୋଉ ଅବସ୍ଥା ଥିଲି, ସେ ଅବସ୍ଥାକୁ ଫେରିଗଲି। ଯଦି ମୁଁ ଲୋଭ କରିନଥାନ୍ତି, ହୁଏତ ମୁଁ ସେ ରାଣୀ ହେଇଥାନ୍ତି। ତେଣୁ ମୁଁ ଏଠି ଗୋଟେ ଭୁଲ ଶିଖିଲି ବା ଏଠି ଗୋଟେ ପାଠ ପଢିଲି ଯେ ଅଧିକ ଲୋଭ କଲେ କଣ ଘଟିଥାଏ? ମଣିଷର ସର୍ବନାଶ ଘଟିଥାଏ। କଣ ଘଟିଥାଏ? ସର୍ବନାଶ ଘଟିଥାଏ। ତ ପିଲେମାନେ, ଅଧିକ ଲୋଭ କରିବା ଠିକ ନୁହେଁ। ଯେତିକି ବି ମିଳୁଛି, ଯାହା ବି ମିଳୁଛି, ସେଇଥିରେ ଖୁସି ହବାଟା ହିଁ ସବୁଠାରୁ ଭଲ କଥା। ତେଣୁ ଅତି ଲୋଭ ସର୍ବନାଶର କାରଣ ଘଟିଥାଏ। ତେବେ ପିଲେମାନେ, ତମକୁ କେମିତି ଗପଟି ଲାଗିଲା, ତାହା କମେଣ୍ଟରେ ନିଶ୍ଚୟ ଜଣେଇବେ। ରହୁଛି, ନମସ୍କାର।